ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ଲିନା ସ୍ୱାଗତ କରୁଛି ମୋର ଆନାଦର ନ୍ୟୁ ବ୍ଲଗ୍କୁ। ମୁଁ ବାଙ୍ଗାଲୋର ରୁହେ। ଆପଣମାନେ ବି ଏମିତି କରନ୍ତି କି? ମୋ ଘରକୁ ଯେତେବେଳେ ବି ଯେକୌଣସି ପରିବା ଆସେ, ମୁଁ ସବୁ ପରିବାରୁ ଟିକେ ଟିକେ ରଖିଦିଏ। କେତେବେଳେ ଭଜା ବି କରେ ଆଉ ତରକାରୀ ବି କରେ, ନଚେତ୍ ସନ୍ତୁଳା କରେ। ମୁଁ ଆଜି ତରକାରୀ କରିଛି, ଯେମିତିକି ଅମୃତଭଣ୍ଡା, କଖାରୁ ଆଉ ଶିମ୍ବ ଆଉ ଆଳୁ ଆଉ ସାରୁ, ଏସବୁ ଭଲ ଭାବରେ ଭାଜିଦେଲି। ତାପରେ ମସଲାକୁ ରେଡ଼ି କରିଦେଲି, ଯେମିତି ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ମସଲା ଗୁଣ୍ଡ ଯାହା ଯାହା ଦରକାର, ଯେମିତିକି ଜିରା, ଧନିଆ ଆଉ ଚିକେନ୍ ମସଲା। ମୁଁ ଏତିକି ହିଁ ମସଲା ପକାଇଛି। ସବୁକୁ ପକାଇଦେବେ। ଆଉ ଟମାଟୋ ଟିକେ ଖଟା ଟମାଟୋ, ଯେମିତିକି ଦେଶୀ ଟମାଟୋ ଯେଉଁ କହୁଛନ୍ତି, ସେଇ ଟମାଟୋକୁ ୟୁଜ୍ କରିବେ। ଟିକେ ଖଟା ଖଟା ଲାଗିଲେ ତରକାରୀ ଟିକେ ଭଲ ଲାଗିବ। ଥରେ ଏମିତି କରିକି ଦେଖନ୍ତୁ। ତାକୁ ଭଲ ମସଲାରେ ଭଲ ଭାବରେ ପରିବା କଷିଦେବେ। ତାପରେ ଆବଶ୍ୟକ ଅନୁସାରେ ପାଣି ଏବଂ ଲୁଣ ଦେଇ ଦେଇକି ଫୁଟାଇବେ। ଗରମ ଗରମ ଭାତ ସହିତ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ।